ବିଭିନ୍ନ ସମସ୍ୟାକୁ ନେଇ ତାଳତୁମ୍ବ ପଶ୍ଚିମେଶ୍ୱର ଦେବ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ କର୍ମଚାରୀ ପ୍ରଶାସନ ନିକଟରେ ଦାବି କରିଛନ୍ତି। ବୋଲଗଡ଼ା ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମ ପଞ୍ଚାୟତର ତାଳତୁମ୍ବ ଗ୍ରାମରେ ଅବସ୍ଥିତ ପଶ୍ଚିମେଶ୍ୱର ଦେବ ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଭିନ୍ନ ସମସ୍ୟାକୁ ନେଇ ଛାତ୍ରଛାତ୍ରୀ ଓ କର୍ମଚାରୀମାନେ ମିଡ଼ିଆ ମାଧ୍ୟମରେ ଅଭିଯୋଗ କରିଛନ୍ତି। ପାନୀୟ ଜଳର ଅଭାବ ଦୂରୀକରଣ, ଅର୍ଦ୍ଧ ନିର୍ମାଣ ପ୍ରାଚୀରର ମରାମତି ତଥା ପୂର୍ଣ୍ଣାଙ୍ଗର ଆବଶ୍ୟକତା, ତିନି ବଖରା ଆଜବେଷ୍ଟ ଘର ଭଗ୍ନାବସ୍ଥାରେ, ଛାତ ଘର ବିପଦ ସଂକୁଳ ଅବସ୍ଥାରେ, ତାର ମରାମତିର ଆବଶ୍ୟକ ଦରକାର, ନୂତନ ୟୁରିନାଲ ଓ ପାଇଖାନା ଗୃହ ନିର୍ମାଣର ଆବଶ୍ୟକତା ଓ ସମସ୍ତ ବିଷୟର ସ୍ଥାୟୀ ସମାଧାନ ଜରୁରୀ। ନୂତନ ଭାବେ ଆର୍ ଡି ଡିପାର୍ଟମେଣ୍ଟର ଦ୍ୱାରା ହୋଇଥିବା ଗୃହ ନିର୍ମାଣ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ସରକାରୀ ସ୍ତରରେ ହସ୍ତାନ୍ତର ହୋଇନାହିଁ। ତା ସହିତ ଏହି ନୂତନ ଗୃହର ସିଡ଼ି ଘର ଛାତରୁ ବର୍ଷା ପାଣି ଲିକେଜ୍ ହେଉଛି ଏବଂ ନିମ୍ନମାନର କାମ ହୋଇଛି। ସିଡ଼ି ପାହାଚ ପାର୍ଶ୍ୱରେ ରେଲିଂ ଲାଗି ନଥିବାରୁ ଛାତ୍ରଛାତ୍ରୀ ଯାଆସ କରିବା ବିପଦପୂର୍ଣ୍ଣ ଅଟେ। ଏସବୁ ସମସ୍ୟାକୁ ନେଇ ଛାତ୍ରଛାତ୍ରୀ ଓ କର୍ମଚାରୀମାନେ କରିଛନ୍ତି ଅଭିଯୋଗ। ଏସବୁ ସମସ୍ୟାର ତୁରନ୍ତ ସମାଧାନ କରିବା ପାଇଁ ଦାବି ହେଉଛି। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ। ମୁଁ ହରିବନ୍ଧୁ ତ୍ରିପାଠୀ, ପଶ୍ଚିମେଶ୍ୱର ଦେବ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଗତ ଅଗଷ୍ଟ 5 ତାରିଖ 2021ରୁ ମୁଁ ଏଠାରେ ଅବସ୍ଥାପିତ। ସାର୍, ଆମର କ'ଣ ଅସୁବିଧା, ସମସ୍ୟାଟା କ'ଣ ହେଇଛି, ଆପଣ କୁହନ୍ତୁ। ଆମର ବିଦ୍ୟାଳୟର ପାଚେରୀଟି ପୂର୍ଣ୍ଣାଙ୍ଗ ହୋଇନାହିଁ ଏବଂ ତା'ର ମରାମତିର ବି ଆବଶ୍ୟକତା ରହିଛି ଏବଂ ତିନି ବଖରା ଆଜବେଷ୍ଟସ୍ ଘର ଭଗ୍ନ ଅବସ୍ଥାରେ ଅଛି, ତାହା ବ୍ୟବହାର ଉପଯୋଗୀ ନୁହେଁ। କିନ୍ତୁ ତାକୁ ବର୍ତ୍ତମାନ ଆମର ଯେଉଁ ସରପଞ୍ଚ ଏବଂ ଆମର ଭାଇସ୍ ଚେୟାରମ୍ୟାନ୍ ଦୁଇ ଜଣ ଯାକ ଦାୟିତ୍ୱ ନେଇଛନ୍ତି ତାକୁ ଏବେ ନିକଟରେ କରିବା ପାଇଁ। ଏଠାରେ ପାଣିର ବ୍ୟବସ୍ଥା ସଠିକ୍ ହେଇପାରୁନାହିଁ। ପାଣି ପିଲାମାନଙ୍କୁ ସଫିସିଏଣ୍ଟ ହେଉନାହିଁ। ନଳକୂପ ସାର୍, ଆମର ପିଲା କେତେ ପଢ଼ୁଛନ୍ତି, କେତେ? 250 ଜଣ ପିଲା ପ୍ରାୟ ଆମର ଏଠି ଅଧ୍ୟୟନରତ, କ୍ଲାସ୍ 1ରୁ 10। ଆଚ୍ଛା। ଆଜ୍ଞା ସାର୍। ସାର୍, କୁହନ୍ତୁ, ପାନୀୟ ତେଣୁ ଜଳ କ'ଣ ଯେଉଁ ସମସ୍ୟା? ହଁ, ପାନୀୟ ଜଳ ବ୍ୟବସ୍ଥା ଏଠି ରହିଛି। ଗୋଟିଏ ଯାଇଛି ଆମର ସେ ଜଳ ଯୋଗାଣ ସଂସ୍ଥା ଯେଉଁ ଦେଉଛି ପାଣି, ତାହା ସଫିସିଏଣ୍ଟ ହେଉନାହିଁ। କୂଅଟି ଫେବୃଆରୀ ମାସରୁ ଶୁଖିଯାଉଛି ଏବଂ ନଳକୂଅଟି ବେଳେ ପାଣିର ଉପଯୋଗୀ ନୁହେଁ, ପାନୀୟ ଅନୁପଯୁକ୍ତ ପାଣି। ଗୋଟିଏ ନଳକୂଅଟି ଅଛି, ବେଳେବେଳେ ପାଣି ଦୀର୍ଘ ସମୟ ପରେ ବାହାରୁଛି, କିନ୍ତୁ ପାନୀୟ ଅନୁପଯୁକ୍ତ। ଏବଂ ଏହା ମାଧ୍ୟମ ସରପଞ୍ଚ ଏବଂ ଭାଇସ୍ ଚେୟାରମ୍ୟାନ୍ ମାଧ୍ୟମରେ ଆମେ ବ୍ଲକକୁ ଅବଗତ କରେଇଛୁ ଗୋଟିଏ ନୂତନ ନଳକୂପ ଖନନ କରିବା ପାଇଁ। ଆମର ବିଦ୍ୟାଳୟର ସ୍ମାର୍ଟ ସ୍କୁଲ ପାଇଁ ଆମେ ବାରମ୍ବାର ତତ୍ପର ରହିଛୁ। ବିଦ୍ୟାଳୟ ସ୍ମାର୍ଟ ସ୍କୁଲ ହେଲେ ଏସବୁ କିଛି ଅସୁବିଧା ବି ଆମ ସୁବିଧା ବି ଆମର ହେଇପାରିବ। ଆମର ଶିକ୍ଷକ ଅଭାବ ଆଜ୍ଞା ରହିଛି। ଉଚ୍ଚ ବିଦ୍ୟାଳୟ ସ୍ତରରେ ଆମର ତିନି ଜଣ ଶିକ୍ଷକ ଲଗାତାର ଭାବରେ ଦୀର୍ଘ ଦିନ ଧରି ଅନୁପସ୍ଥିତ ଅଛ, ମାନେ ଏଠୁରୁ ମାନେ ରିଟାୟାର୍ଡ଼, ଅବସର, ଟ୍ରାନ୍ସଫର୍ ହେଇଯାଇଛନ୍ତି। ତାହା ପୂରଣ ହେଇପାରି ନାହିଁ ସରକାରୀ ସ୍ତରରେ। ସେ ଗୋଟିଏ ସିବିଜେଡ୍ ପୋଷ୍ଟଟିଏ ରହିଛି ଭ୍ୟାକେଣ୍ଟ, ପିଟି, ଖେଳ ଶିକ୍ଷକ ଏବଂ ହିନ୍ଦୀ ଶିକ୍ଷକ। ତେଣୁ ପିଲାମାନେ ହିନ୍ଦୀ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି। ତେଣୁ ଏତେ ପିଲାଙ୍କୁ ପାଠ ପଢ଼ାଇବା ଆମମାନଙ୍କ ପାଇଁ ସମ୍ଭବ ରହୁନାହିଁ। ତେଣୁ ଶିକ୍ଷକ ଆମର ଅଭାବ ଏଠାରେ ପ୍ରାୟ ଦୃଷ୍ଟିଗୋଚର ରହିଛି। ଏବଂ ଏଠାରେ ଆର୍ ଡି ଡିପାର୍ଟମେଣ୍ଟ ତରଫରୁ ମୁଁ ଯୋଗଦାନ କରିବା ପୂର୍ବରୁ 2 ବର୍ଷ ଧରି ଘରଟି ଅସମ୍ପୂର୍ଣ୍ଣ ଅବସ୍ଥାରେ ଥିଲା। ତେଣୁ ବିଭିନ୍ନ ରାଜନୈତିକ ଲୋକ ସହିତ ଟିକେ ସମ୍ପର୍କରେ ଆସି ଏବଂ ଯେଇ ଆମର ତାଙ୍କ ସହିତ ମାନେ ପରାମର୍ଶ ପରେ ସେ ଠିକାଦାର କାମ ଆରମ୍ଭ କଲା। ତାହା ବର୍ତ୍ତମାନ ସୁଦ୍ଧା ସରକାରୀ ସ୍ତରରେ ହସ୍ତାନ୍ତର କରିନାହିଁ। କିନ୍ତୁ ଏବେ ଯେଉଁ ଗତ ବର୍ଷା ରହିଲା, ସେଇ କୋଠା ଘର ଆପଣଙ୍କ ପରିଚୟ ଦିଅନ୍ତୁ। ମୋର ନାମ ବାଳକୃଷ୍ଣ ନାୟକ। ମୁଁ ରିଟାୟାର୍ଡ଼ ଶିକ୍ଷକ। ବର୍ତ୍ତମାନ ପଶ୍ଚିମେଶ୍ୱର ଆପଣଙ୍କ ନାଁଟା କ'ଣ? ମୋ ନାଁ ହେଉଛି ବାଳକୃଷ୍ଣ ନାୟକ। ଆଚ୍ଛା ଆଚ୍ଛା ପଶ୍ଚିମେଶ୍ୱର ଦେବ ବିଦ୍ୟାପୀଠ ତାଳତୁମ୍ବର ମୁଁ ବର୍ତ୍ତମାନ ପ୍ରେସିଡେଣ୍ଟ ରହିଛି। ଏ ବିଦ୍ୟାଳୟରେ ଅନେକ ଅସୁବିଧା ରହିଛି। ଆଉ ପ୍ରଶାସନ ତରଫରୁ ଯଦି ଦୃଷ୍ଟି ଦିଆଯାଆନ୍ତା, ତାହେଲେ ଗୋଟେ ଆଦର୍ଶ ବିଦ୍ୟାଳୟ ରୂପରେ ଗଢ଼ି ହେଇପାରନ୍ତା। ବିଦ୍ୟାଳୟର ପାଚେରୀ ନଥିବା ହେତୁ ଭଲ ଆଉ ବଗିଚା କରି ହେଉନି। ପାଣିର ଅଭାବ, ପିଲାମାନେ ଖାଇକିରି ହାତ ଧୋଇଲା ବେଳକୁ ବି ପାଣି ନ ରହୁନି। ଯଦି ବୋରିଂ ସିଷ୍ଟମ୍, ନଳକୂଅଟିଏ ଅଛି, ଅଚଳ ନଳକୂଅ, ସେଥିରୁ ପାଣି ବାହାରୁନାହିଁ। ସେ ଯଦି ବୋରିଂ ସିଷ୍ଟମ୍ କରିଦିଆଯାଆନ୍ତା, ତାହେଲେ ପାଣି ସଫିସିଏଣ୍ଟ ରୁହନ୍ତା ଆଉ ବଗିଚା ବି କରିହୁଅନ୍ତା, ପିଲାମାନେ ବି ପାଣି ପିଇବାକୁ ଭଲ ପାଣି ପାଆନ୍ତେ। ତାପରେ ଦ୍ୱିତୀୟ କଥା, ଛାତରୁ ପାଣି ଗଳୁଛି ଆଉ ବସିବାକୁ ମଧ୍ୟ ସେ କ୍ଲାସ୍ କରି ହେଉନି ସେ ଘରେ ପାଣି ଗଳିଲେ। ଆଉ ଚଦର ଘରଟି, ଆଜବେଷ୍ଟ ଘର ଭାଙ୍ଗି ଯାଇଛି, ଛାତ ଦବି ଯାଇଛି, ସେଠି ବି କ୍ଲାସ୍ କରି ହେଉନି। ଏମିତି ଅନେକ ସମସ୍ୟା ରହିଛି। ଯଦି ପ୍ରଶାସନ ସହୃଦତାର ସହିତ ୟାକୁ ଟିକେ ଦୃଷ୍ଟି ଦିଅନ୍ତେ, ତାହେଲେ ସବୁ କିଛି ସମସ୍ୟାର ସମାଧାନ ହୋଇପାରନ୍ତା ଆଉ ସ୍କୁଲ ଭଲ ଭାବରେ ଉନ୍ନତି କରିପାରନ୍ତା ବୋଲି ମୋର ବିଶ୍ୱାସ ରହୁଛି। ତେଣୁ ଅନୁରୋଧ କରୁଛୁ ପ୍ରଶାସନ ତରଫ ଅଧିକାରୀଙ୍କୁ, ଆମ ବିଦ୍ୟାଳୟ ପ୍ରତି ଟିକେ ଶୁଭ ଦୃଷ୍ଟି ଦିଅନ୍ତୁ।